ଆମ ହାତର ଆଙ୍ଗୁଠିରେ ଥିବା ଶଙ୍ଖ, ଚକ୍ର କିମ୍ବା ସିପ୍ ବା ଯଦି ଏଇଭଳିର ଚିହ୍ନ ଆପଣଙ୍କ ବୁଢ଼ା ଆଙ୍ଗୁଠିରେ ଅଛି, ତେବେ ଏହା କ'ଣ ପ୍ରଭାବ ପକାଏ ଆପଣଙ୍କ ଜୀବନରେ? ଯଦି ଆପଣଙ୍କ ହାତରେ ଶଙ୍ଖର ଏଭଳି ଚିତ୍ର ଥାଏ, ତାହେଲେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଏ? ଯଦି ଆପଣଙ୍କ ହାତରେ ଚକ୍ରର ଏଇଭଳି ଭାବରେ ଚିହ୍ନ ଥାଏ, ତେବେ ଏହା ମଧ୍ୟ କେଉଁ ପ୍ରକାରର ପ୍ରଭାବ ପକାଏ ଆପଣଙ୍କ ଜୀବନରେ ବା ଆପଣଙ୍କର ବ୍ୟକ୍ତିତ୍ୱ କିପରି? ଠିକ୍ ସେହିପରି ସିପ୍ର ଚିହ୍ନ ଏଇଭଳି ଭାବରେ ଯଦି ଆପଣଙ୍କର ଚିହ୍ନ ଥାଏ, ତାହେଲେ ଏହା ମଧ୍ୟ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଏ? ଏ ସମସ୍ତ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ବୁଢ଼ା ଆଙ୍ଗୁଠିରେ ସାଧାରଣତଃ ଭାବରେ ଆପଣମାନେ ଦେଖିବେ, ତିନୋଟି ଚିହ୍ନ ଆପଣମାନେ ପାଇବେ। ଗୋଟେ ହେଲା ଶଙ୍ଖ ଚିହ୍ନ, ଗୋଟେ ହେଲା ଚକ୍ର ଚିହ୍ନ, ଆଉ ଗୋଟେ ହେଲା ଏଇ ସିପ୍ର ଚିହ୍ନ। ଆପଣମାନେ ଯଦି ଜ୍ୟୋତିଷ ଶାସ୍ତ୍ର କଥା ଦେଖିବେ ବା ହସ୍ତରେଖା ବିଷୟରେ ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଜାଣିବାକୁ ପାଇବେ ଯେ ଯେଉଁ ଆମର ହାତର ଏଇ ଯେଉଁ ବୁଢ଼ା ଆଙ୍ଗୁଠିରେ ଏଇ ଯେଉଁ ଚିହ୍ନ ସବୁ ଅଛି, ଏହାର ମଧ୍ୟ ଏକ ପ୍ରକାରର ବିଶେଷ ପ୍ରଭାବ ରହିଛି ଆମ ସମସ୍ତଙ୍କ ଜୀବନରେ। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ଏଇ ଚିହ୍ନରୁ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ହସ୍ତରେଖା ଅନୁସାରେ ଆପଣଙ୍କର ଭବିଷ୍ୟତ କିପରି ରହିବ, ଆପଣଙ୍କର ବ୍ୟକ୍ତିତ୍ୱ କିପରି ରହିବ, ଆପଣ କିପରି, ଆପଣ ଧନୀ ହେବେ କି ନାହିଁ, ଆପଣଙ୍କର ଜୀବନଶୈଳୀ ବା ଜୀବନ କିପରି ରହିବ, ଏ ସମସ୍ତ ବିଷୟରେ ଜାଣିହେବ। ହସ୍ତରେଖା ଅନୁସାରେ ଆପଣଙ୍କ ହାତରେ ଏ ତିନୋଟି ଚିହ୍ନ ହିଁ ରହିପାରିବ, ଯାହା ଆପଣମାନେ ଏଇ ଚିତ୍ରରେ ଦେଖୁଛନ୍ତି। ଏ ତିନୋଟି ଚିହ୍ନ ଆପଣଙ୍କ ହାତରେ ଅଛି। କାହା ହାତରେ ଶଙ୍ଖ ଚିହ୍ନ, କାହା ହାତରେ ଚକ୍ର ଚିହ୍ନ, କାହା ହାତରେ ଏଇ ସିପ୍ ଭଳି ଚିହ୍ନ। ତେବେ ଏଥିରୁ ଆପଣଙ୍କର ଭାଗ୍ୟ, ଭବିଷ୍ୟତ, ଚରିତ୍ର, ଆପଣଙ୍କର ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ତେବେ ଆସନ୍ତୁ ଜାଣିବା, ଯେଉଁମାନଙ୍କ ହାତରେ ଚକ୍ର ଚିହ୍ନ ଅଛି ସେମାନେ କିପରି, ସେମାନଙ୍କର ବ୍ୟକ୍ତିତ୍ୱ କିପରି, ସେମାନଙ୍କର ଜୀବନଶୈଳୀ କିପରି ଏବଂ ସେମାନଙ୍କର ଚରିତ୍ର କିପରି। ଯଦି ଆପଣଙ୍କ ହାତରେ ଏଇଭଳି ଭାବରେ ଚକ୍ର ଚିହ୍ନ ଅଛି, ତେବେ ଆପଣଙ୍କ ବିଷୟରେ ଯଦି କହିବାକୁ ଯିବା, ତାହେଲେ ଆପଣ ହେଉଛନ୍ତି ମେଳାପୀ ବ୍ୟକ୍ତି। ଲୋକମାନଙ୍କ ସହିତ ମିଶିବାକୁ ଆପଣଙ୍କୁ ଭଲ ଲାଗେ। ଆପଣଙ୍କର ଗୋଟେ ପ୍ରଭାବ ରହିଛି ସମାଜ ଉପରେ ବା ଲୋକମାନଙ୍କ ଉପରେ। ଆପଣମାନଙ୍କର ସେ ପ୍ରଭାବ ବଳରେ, ଆପଣଙ୍କର ସେ ଯେଉଁ ବ୍ୟକ୍ତିତ୍ୱ ବଳରେ ସମାଜରେ ଆପଣମାନେ ଆଦର ପାଆନ୍ତି ଏବଂ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ସମ୍ମାନ ଦିଅନ୍ତି। ନିଜର କଥା କହିବା ଶୈଳୀ ଯୋଗୁଁ ଅନେକ ଲୋକମାନେ ଏହାକୁ ପସନ୍ଦ କରନ୍ତି। ସମାଜରେ ଯେଉଁଠି ବି କଥା ହେଉଥିବ, ସାଙ୍ଗସାଥିମାନଙ୍କ ଭିତରେ ହେଉ, ଲୋକମାନଙ୍କ ମେଳରେ ହେଉ, ଏମାନଙ୍କର କଥା ରଖିବାର ଶୈଳୀ, ଉପସ୍ଥାପନାର ଶୈଳୀ ଗୋଟେ ନିଆରା। ଯେଉଁମାନଙ୍କ ହାତରେ ଏଇଭଳି ଚକ୍ର ଚିହ୍ନ ଅଛି, ସେମାନଙ୍କର ଶୁକ୍ର ଗ୍ରହ ମଧ୍ୟ ମଜବୁତ ଥାଏ। ଆଉ ଯାହାଙ୍କର ଶୁକ୍ର ଗ୍ରହ ମଜବୁତ ଥାଏ, ସେହିପରି ବ୍ୟକ୍ତିମାନଙ୍କର ଶୁକ୍ରଙ୍କ ପ୍ରଭାବ ଯୋଗୁଁ ବା ଶୁକ୍ରଙ୍କର କଲ୍ୟାଣ ଯୋଗୁଁ ଆପଣମାନେ ଜୀବନକୁ ସୁଖପୂର୍ଣ୍ଣ ଭାବରେ ବିତାନ୍ତି। ଶୁକ୍ର ଗ୍ରହଙ୍କର ପ୍ରଭାବ ଯୋଗୁଁ ଆପଣମାନେ ବିପରୀତ ଲିଙ୍ଗ ପ୍ରତି ଅଧିକ ଆକର୍ଷିତ ରହିବେ। ଯଦି ଆପଣମାନେ ନାରୀ ହୋଇଥିବେ, ତେବେ ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ରହିବେ। ଯଦି ଆପଣମାନେ ପୁରୁଷ ହୋଇଥିବେ, ତେବେ ନାରୀମାନଙ୍କ ପ୍ରତି ଢେର ଅଧିକ ଆକର୍ଷିତ ରହିବେ। ଶୁକ୍ର ଗ୍ରହଙ୍କର ପ୍ରଭାବ ଯୋଗୁଁ ଆପଣଙ୍କର ବ୍ୟବହାରରେ ମଧ୍ୟ ଶାଳୀନତା ଦେଖିବାକୁ ମିଳେ। ଆପଣମାନେ ଯାହାକୁ ପାରି ତାକୁ ଯେମିତି ପାରି ସେମିତି ବ୍ୟବହାର କରନ୍ତି ନାହିଁ। ଭାବି ଚିନ୍ତି ଭଲ ଢଙ୍ଗରେ, ଭଲ ଶୈଳୀରେ ଲୋକମାନଙ୍କର ପ୍ରତି ଆପଣଙ୍କର ବିଚାର ଥାଏ। ଲୋକମାନଙ୍କ ପ୍ରତି ଆପଣଙ୍କର ବ୍ୟବହାର ଭାରି ଶାଳୀନତାପୂର୍ଣ୍ଣ ଭାବରେ ଥାଏ, ଯେଉଁଥିପାଇଁ କି ଆପଣମାନେ ସବୁବେଳେ ଆଦର ପାଇଥାନ୍ତି, ଲୋକମାନେ ଆପଣଙ୍କୁ ସମ୍ମାନ ଦେଇଥାନ୍ତି। ଆପଣମାନଙ୍କୁ କଳାରେ ନିପୁଣତା ହାସିଲ ହୋଇଥାଏ, କାହିଁକିନା ଯେହେତୁ ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ଉପରେ ଥାଏ, ସେଥିପାଇଁ ଆପଣମାନେ କଳା କ୍ଷେତ୍ରରେ ଅଗ୍ରଗତି କରନ୍ତି। ସାଧାରଣ ଭାବରେ ଏପରି ବ୍ୟକ୍ତିମାନେ ଟିକେ ଜିଦ୍ଖୋର ପ୍ରକୃତିର। ଯାହା କହିବେ ବା ଯାହା ଚିନ୍ତା କରିବେ, ତାହାକୁ କରିବାକୁ ଏମାନେ ପୁରା ମାଇଣ୍ଡ ମେକଅପ୍ କରିନିଅନ୍ତି ଆଉ କରିବାକୁ 100% ମଧ୍ୟ ଚେଷ୍ଟା କରନ୍ତି। କହିବାକୁ ଗଲେ, ଯଦି ସେ କାମକୁ ସେ କରି ନପାରିଲେ ସଂକଳ୍ପ ନେଇକି, ତାହେଲେ ତାଙ୍କ ମନ ସବୁବେଳେ ଅସ୍ତବ୍ୟସ୍ତ ହେଇକି ରହେ। ଏପରି ବ୍ୟକ୍ତିମାନେ ନିଜର ଇଚ୍ଛା ଶକ୍ତି ବଳରେ, ନିଜର ପରିଶ୍ରମ ବଳରେ, ନିଜର ଉଦ୍ୟମୀ ପଣିଆ ବଳରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତା ହାସଲ କରନ୍ତି। ପଛଘୁଞ୍ଚା ଦେବା ଯେମିତି ଏମାନେ ସତରେ ଶିଖି ନାହାନ୍ତି। ଏମାନଙ୍କ ଜୀବନ ବିଷୟରେ ଯଦି ଜାଣିବା, ତାହେଲେ ଏମାନଙ୍କ ଜୀବନ ହେଉଛି ସଂଘର୍ଷମୟ ଜୀବନ। ପ୍ରତ୍ୟେକ ମୁହୂର୍ତ୍ତରେ ଏମାନଙ୍କୁ ସଂଘର୍ଷ କରିବାକୁ ପଡ଼େ। ଜୀବନରେ ଏମାନେ ଉତ୍ଥାନ ପତନ ଦେଇ ଗତି କରନ୍ତି। ଗୋଟେ ଷ୍ଟ୍ରେଟ୍ ସରଳ ରେଖା ପରି ଏମାନଙ୍କ ଜୀବନ କେବେ ବି ହେଇନଥାଏ। କେତେବେଳେ ଉପରକୁ ଉଠନ୍ତି, କେତେବେଳେ ତଳକୁ ଖସନ୍ତି, କେତେବେଳେ ପୁଣି ଉପରକୁ ଉଠନ୍ତି। ଏଇଭଳି ଭାବରେ ଏମାନଙ୍କ ଜୀବନ ଉତ୍ଥାନ ପତନ ଦେଇ ଗତି କରେ। ଏପରି ବ୍ୟକ୍ତିମାନେ କାହା କଥାରେ ପଡ଼ିକି କିଛି କାମ କରନ୍ତିନି। କିଏ କେଉଁଠି କ'ଣ କହିଦେଲା, ସେ କଥାକୁ ଶୁଣି ଆସିକି ସେ କାମରେ ଲାଗିପଡ଼ିବା, ନା, ଏମାନେ ସେପରି ନୁହନ୍ତି। ଏମାନେ ନିଜର ଚିନ୍ତାଧାରାରେ, ନିଜ ରାସ୍ତାରେ ନିଜେ ଚାଲିବା ଲୋକ। କାହା କଥାରେ ପଡ଼ି ସେମାନଙ୍କ ତିଆରି ରାସ୍ତାରେ ଚାଲିବା ଲୋକ ଏମାନେ ନୁହେଁ, ଯେଉଁଟାକି ବହୁତ ଭଲ ଜିନିଷ। ଏପରି ବ୍ୟକ୍ତିମାନେ ସାଧାରଣତଃ ଭାବରେ ଗାଁରେ ହେଉ, ଯେଉଁଠି ବି ହେଉ, ଏମାନେ ଲିଡରସିପ୍ର ଦାୟିତ୍ୱ ନେଇଥାନ୍ତି। ଗୋଟେ ଲିଡରସିପ୍ର ପଣିଆ ଏମାନଙ୍କ ଭିତରେ ଥାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଏମାନେ ଲିଡର ହେବାକୁ ଚାହାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଆଗଧାଡ଼ିରେ ରୁହନ୍ତି। ଏମାନେ ସାଧାରଣତଃ ଭାବରେ ବୁଦ୍ଧିମାନ ହୋଇଥାନ୍ତି ଏବଂ କାହା ଅଣ୍ଡରରେ କାମ କରିବାକୁ ଏମାନେ ଟିକେ ପସନ୍ଦ କରନ୍ତିନି। ନିଜ ଇଚ୍ଛା ଅନୁସାରେ, ନିଜ ଭାବରେ, ନିଜ ହିସାବରେ ଏମାନେ ଚାଲିବାକୁ ପସନ୍ଦ କରନ୍ତି। ଏପରି ବ୍ୟକ୍ତିମାନେ ନିଜ ଭିତରେ ଯାହା ବି କିଛି ଚାଲୁଥାଉ, ଯେତେ ଅସୁବିଧା ଥାଉ ତାଙ୍କ ଭିତରେ, ଯେତେ ଦୁଃଖ ଥାଉ ତାଙ୍କ ମନରେ, କିନ୍ତୁ ସାମ୍ନା ଲୋକକୁ ସେମାନେ କିଛି ଜାଣିବାକୁ ଦିଅନ୍ତି ନାହିଁ। ସେଥିପାଇଁ ବେଳେବେଳେ ଏମାନେ ଅନ୍ୟମାନଙ୍କ ପାଇଁ ଗୋଟେ ଗୋଟେ ମିଷ୍ଟ୍ରି ହେଇଯାଆନ୍ତି। ସେମାନଙ୍କ ଭିତରେ କ'ଣ ଚାଲୁଥିବ, କେହି ଜାଣିପାରନ୍ତି ନାହିଁ। ଯଦି ସେୟାର ନ କରିବେ ସେମାନେ, ତାହେଲେ ଆପଣମାନେ କେବେ ବି ତାଙ୍କ ହାବଭାବ ଢଙ୍ଗରୁ ଦେଖିକି ଜାଣିପାରିବେନି ଯେ ତାଙ୍କ ଭିତରେ କ'ଣ ଚାଲୁଛି। ନିଜର ଅପମାନକୁ କେବେ ବି ଏମାନେ ବରଦାସ୍ତ କରନ୍ତିନି। କେବେ ଚାହାନ୍ତିନି ଏମାନେ କି କେଉଁଠି ବି ଏମାନେ ଟିକେ ପଛରେ ପଡ଼ନ୍ତୁ କିମ୍ବା କେଉଁଠି ଏମାନଙ୍କର ଟିକେ ଅପମାନ ହେଉ। ଯଦି ଏଭଳି ହେଲା, ନିଶ୍ଚିନ୍ତ ଭାବରେ ସେମାନେ ଚେଷ୍ଟା କରନ୍ତି ଯେ ସେ ଅପମାନର କିପରି ଭାବରେ ମୁକାବିଲା କରାଯିବ ବା ବଦଲା ନିଆଯାଇପାରିବ। ଏମାନଙ୍କର କେରିୟର କଥା ଯଦି ଦେଖିବା, ଏମାନେ ନିଜ କେରିୟରକୁ ନେଇ ବହୁତ ଅଧିକ ପଜେସିଭ୍। ଏମାନେ କେରିୟରରେ ସଫଳତା ହାସଲ କରନ୍ତି। ଟିକେ ସମୟ ଏମାନଙ୍କୁ ଲାଗେ, କିନ୍ତୁ ସଫଳତା ମିଳିବ ଆପଣଙ୍କୁ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯେମିତି ଉତ୍ଥାନ ପତନ ଦେଇ ଗତି କରୁଛନ୍ତି ଆପଣମାନେ, ଠିକ୍ ସେହିଭଳି ଭାବରେ ଆପଣଙ୍କୁ ସଫଳତା ପାଇବା ପାଇଁ ହେଲେ ସଂଘର୍ଷ କରିକି ଆଗକୁ ବଢ଼ିବାକୁ ପଡ଼ିବ ଏବଂ ସମୟକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏମାନେ ଅତ୍ୟଧିକ ମହତ୍ୱାକାଂକ୍ଷୀ। ଯାହା ବି ଏମାନେ ଅନ୍ୟକୁ କଥା ଦିଅନ୍ତି, ସେ କଥାର ଏମାନେ ଅକ୍ଷର ଅକ୍ଷରେ ପାଳନ ମଧ୍ୟ କରନ୍ତି। ନିଜର ଜୀବନସାଥୀ ସହିତ ଏମାନେ ସମୟ ବିତାଇବାକୁ ପସନ୍ଦ କରନ୍ତି। ଏମାନେ ନିଜ ଜୀବନସାଥୀକୁ ନେଇ ଅଧିକ ପଜେସିଭ୍। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ସେମାନଙ୍କର ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କର କେୟାର କରିବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ସମୟରେ ସେମାନଙ୍କ ସହିତ ରହିବାକୁ ଚେଷ୍ଟା କରନ୍ତି। ଯେତେ ବିବାଦ ଆସିଲେ ମଧ୍ୟ ଯେମିତି ନିଜ ଭିତରେ କେମିତି ବୁଝାମଣା କରିହେବ, ସେପରି ସମୟ ଯେମିତି ଆଉ ନ ଆସିବ, ଏ ଦିଗରେ ଏମାନେ କାମ କରନ୍ତି ଏବଂ ନିଜର ଜୀବନସାଥୀକୁ ଖୁସି ରଖିବା ପାଇଁ ଏମାନେ ସଦା ସର୍ବଦା ତତ୍ପର। ଏପରି ବ୍ୟକ୍ତିମାନେ ଜୀବନର ଆରମ୍ଭରୁ ବା ଛୋଟବେଳୁ କେଉଁଠି ନା କେଉଁଠି ଟିକେ ଅର୍ଥର ସମସ୍ୟା ଦେଇ ଗତି କରନ୍ତି। କିନ୍ତୁ ଯେମିତି ଧୀରେ ଧୀରେ ଆପଣମାନେ ବଡ଼ ହେବେ ଆଉ ଧୀରେ ଧୀରେ ରୋଜଗାର କରିବାକୁ ଲାଗିବେ, ସେ ସମୟ ପରଠାରୁ ଆପଣମାନେ ଆଉ ଏଇ ଯେଉଁ ଅର୍ଥର ସମସ୍ୟା ଆପଣଙ୍କୁ ଦେଖାଦେବନି। ନିଜ ଜୀବନରେ କେମିତି ଆଗକୁ ବଢ଼ିବେ, ନିଜ ଜୀବନରେ କେମିତି ସଫଳତା ହାସଲ କରିବେ, ଏ କଥାକୁ ନେଇ ସବୁବେଳେ ଏମାନେ ଚିନ୍ତିତ। ଏମାନେ ସଫାସୁତୁରା ରହିବାକୁ ପସନ୍ଦ କରନ୍ତି। ଭିଡ଼ରୁ ଟିକେ ଅଲଗା ଦେଖାଯିବାକୁ ଏମାନେ ଟିକେ ପସନ୍ଦ କରନ୍ତି। ଏବେ ଆସନ୍ତୁ ଜାଣିବା, ଯେଉଁମାନଙ୍କ ହାତରେ ଶଙ୍ଖ ଚିହ୍ନ ରହିଛି। ଯଦି ଏପରି ଚିହ୍ନ ଆପଣମାନଙ୍କ ହାତରେ ଅଛି, ତାହେଲେ ଏମାନେ ଅତ୍ୟନ୍ତ କୋମଳ ହୃଦୟର, କହିବାକୁ ଗଲେ ନିଷ୍ପାପ ହୃଦୟର। ଏମାନେ ଛନ୍ଦ କପଟ, ମୋହ ମାୟା ଠାରୁ ବହୁତ ଦୂରରେ ଏବଂ ଏମାନେ ମଧ୍ୟ ଏ ଯେଉଁ ଛନ୍ଦ, ମୋହ, ମାୟା, କପଟ ଏମାନେ କରନ୍ତି ନାହିଁ। ସାଧା ସିଧା ଜୀବନ ବଞ୍ଚିବାକୁ ମଧ୍ୟ ଏମାନେ ପସନ୍ଦ କରନ୍ତି। ଏହିପରି ବ୍ୟକ୍ତିମାନେ ସାଧାରଣତଃ ଭାବରେ କେୟାରିଂ ଆଣ୍ଡ ଲଭିଂ ହୋଇଥାନ୍ତି। ଏମାନେ ଅନ୍ୟର ଯତ୍ନ ନେବାକୁ ପସନ୍ଦ କରନ୍ତି। ନିଜର ଜୀବନସାଥୀ ହେଉ, ନିଜର ଫ୍ୟାମିଲି ମେମ୍ବର୍ସକୁ ହେଉ, ଏମାନେ ଅତ୍ୟଧିକ ଭଲ ପାଆନ୍ତି। ଏହିପରି ବ୍ୟକ୍ତିମାନେ ଜୀବନରେ ଯେଉଁଭଳି ଭାବରେ ପରିସ୍ଥିତି ଆସିବ, ସେଇଭଳି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳେଇ ନିଅନ୍ତି। ସେମାନେ କମ୍ପ୍ଲେନ୍ କରନ୍ତିନି କି ମୋ ଜୀବନରେ ଏଇଟା ନାହିଁ, ମୋ ପାଖରେ ସେଟା ନାହିଁ, ସେଟା ହେଇଥିଲେ ମୁଁ ଟିକେ ଭଲରେ ଥାନ୍ତି। ନା, ଯାହା ଅଛି ସେତିକିରେ ସନ୍ତୁଷ୍ଟ ହେବା ଏମାନେ ଜାଣିଛନ୍ତି। ଏମାନେ ଅତ୍ୟନ୍ତ ସହନଶୀଳ ବ୍ୟକ୍ତି ଏବଂ ଏମାନେ ସମସ୍ତଙ୍କୁ ଏକାଠି ନେଇ ଚାଲିବାରେ ବିଶ୍ୱାସ କରନ୍ତି। ପରିବାର ଲୋକ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ ବା ନିଜ ସାଙ୍ଗସାଥି ହୁଅନ୍ତୁ, ଏକାଠି ରହିବାକୁ, ଏକାଠି ସମସ୍ତେ ମିଳିମିଶି ଚଳିବାକୁ ଏମାନେ ଭଲ ପାଆନ୍ତି। ନିଜ ପରିଶ୍ରମ ବଳରେ ଯାହା ବି କିଛି ଏମାନେ ପାଆନ୍ତି, ସେତିକିରେ ଏମାନେ ଖୁସିରେ ରୁହନ୍ତି। ଅଧିକରୁ ଆଶା ଖୋଲାଟାରେ ଏମାନେ କରନ୍ତିନି। ନିଜେ ଯେତିକି ପରିଶ୍ରମ କରିବି, ଯେତିକି ରୋଜଗାର କରିବି, ସେତିକିରେ ଖୁସିରେ ରହିବା ମଧ୍ୟ ଶିଖିବି, ସେଇଟା ଠିକ୍ କଥା। ଆଉ ଯେତିକି ରୋଜଗାର ନାହିଁ, ଯେତିକି ଆମର ଆଦାୟ ନାହିଁ, ଆମଦାନୀ ନାହିଁ, ଯଦି ଆମେ ଅଧିକ ଆଶା କରିବା, ତାହେଲେ ଆମଠାରୁ ଦୁଃଖୀ ଆଉ ଏଇ ଦୁନିଆରେ କେହି ହେବେନି। ପରିବାରରେ ଏମାନେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସେଥିରେ ମତଲବ ନାହିଁ। ଏମାନେ ପରିବାର ପ୍ରତି ଅତ୍ୟନ୍ତ ଡେଡ଼ିକେଟେଡ଼। ପରିବାର ପାଇଁ ବହୁତ କିଛି କରିବାକୁ ଏମାନେ ଚେଷ୍ଟା କରନ୍ତି। ଏହିପରି ମଣିଷମାନେ ଆପଣମାନେ ଦେଖିବେ, ଯେତେ ବି ଅସୁବିଧା ଥାଉ, ନିଜ ଭିତରେ ସୀମିତ ରହିବେ ଏବଂ ସବୁବେଳେ ହସ ଟିକେ ଥିବ ତାଙ୍କ ମୁହଁରେ। ନିଜେ ପଛେ ଯେତେ ଦୁଃଖରେ ଥାନ୍ତୁ, ଯେତେ କଷ୍ଟରେ ଥାନ୍ତୁ, କିନ୍ତୁ ହସ ଟିକେ ପାଇବେ। ସେଥିପାଇଁ ସେ ଯେଉଁ ହସ ଟିକେ ଦେଖିଲେ ନିଶ୍ଚିନ୍ତ ଭାବରେ ଅନ୍ୟ ଜଣେ ମଧ୍ୟ ନିଜର ଦୁଃଖ ଭୁଲିଯିବ। ଏମାନେ ନିଜର ମନର କଥାକୁ ସେତେବେଳେ ଏକ୍ସପ୍ରେସ୍ କରନ୍ତି ଅନ୍ୟ ଆଗରେ, ସେତେବେଳେ ସେୟାର କରନ୍ତି ଅନ୍ୟ ଆଗରେ, ଯେତେବେଳେ ସାମ୍ନାବାଲା ଲୋକ ତାଙ୍କର ଅତି ପରିଚିତ ହୋଇଥିବ ବା ଅତି କ୍ଲୋଜ୍ ହୋଇଥିବ। ଯଦି ଏମାନଙ୍କ ବିଷୟରେ ଦେଖିବା, ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ। ସାଧାରଣତଃ ଭାବରେ ଭଲ ପରିବାରରେ ଏମାନେ ଜନ୍ମଗ୍ରହଣ କରନ୍ତି ଏବଂ ଜୀବନସାଥୀଟିଏ ମଧ୍ୟ ମନ ଲାଖି ପାଇଥାନ୍ତି। ଯେମିତି ସେମାନଙ୍କର ମନ ଏକ, ହୃଦୟ ଏକ ଏବଂ ଚିନ୍ତାଧାରା ମଧ୍ୟ ଏକ ହୋଇଥାଏ। ଏପରି ବ୍ୟକ୍ତିମାନେ ସାଧାରଣତଃ ଭାବରେ ଆପଣମାନେ ଦେଖିବେ, ଯଦି କେଉଁଠି ଗଣ୍ଡଗୋଳ ହୋଇଥିବ, ସାଙ୍ଗ ସାଙ୍ଗ ଭିତରେ ବିବାଦ ହୋଇଥିବ, ଏହିପରି ବ୍ୟକ୍ତିମାନେ ସେମାନଙ୍କୁ ମିଶାଇବାରେ ଭାରି କାରିଗର ସାବ୍ୟସ୍ତ ହୁଅନ୍ତି। ଏମାନଙ୍କୁ ଏ ବାବଦରେ ଭାରି ଜଣା ଯେ କେମିତି ଦୁଇ ଜଣ ଯଦି ଗଣ୍ଡଗୋଳ ହୋଇକି ବା ପାଟିତୁଣ୍ଡ ହୋଇକି ବିମୁଖ ହୋଇଯାଇଛନ୍ତି, କଥାବାର୍ତ୍ତା ହେଉନାହାନ୍ତି, ସେମାନଙ୍କୁ କେମିତି ମିଶାଇ ହେବ, ସେମାନଙ୍କ ଭିତରେ କିପରି ଭାବରେ ବନ୍ଧୁତାକୁ ଆଉଥରେ ଆରମ୍ଭ କରିହେବ, ଏଇ ଗୁଣଟି ତାଙ୍କ ପାଖରେ ଅଛି। ସେଥିପାଇଁ ଏମାନଙ୍କୁ ସାଧାରଣତଃ ଭାବରେ ବହୁତ ଲୋକମାନେ ଅଧିକ ପସନ୍ଦ କରନ୍ତି। ସାଙ୍ଗସାଥିମାନଙ୍କ ଗହଣରେ ଏମାନେ ଭାରି ଫେମସ୍। ଜୀବନରେ ଏମାନେ ଯାହା ବି କିଛି କରନ୍ତୁ, ଯେଉଁ କର୍ମକ୍ଷେତ୍ରରେ କାମ କରନ୍ତୁ, ଏମାନେ ଭାରି ଭଲ କାମ କରନ୍ତି। ସେଥିପାଇଁ ପ୍ରଶଂସିତ ମଧ୍ୟ ହୁଅନ୍ତି ଏବଂ ଜୀବନରେ ଉନ୍ନତି ପରେ ଉନ୍ନତି କରିଚାଲନ୍ତି। ଏମାନଙ୍କର ମନ କୋମଳ, ହୃଦୟ ପବିତ୍ର। ସେଥିପାଇଁ ଏମାନଙ୍କ ପ୍ରତି ଅନେକ ଲୋକ ଆକର୍ଷିତ ହୁଅନ୍ତି ବନ୍ଧୁତା ସ୍ଥାପନ କରିବା ପାଇଁ। ଏମାନେ ବୁଲିବା ପାଇଁ ବେଶୀ ପସନ୍ଦ କରନ୍ତି। ଏମାନେ ନିଜ ମନରେ ଏଭଳି ଭାବରେ ଭାବନା କରନ୍ତି ଯେ ଈଶ୍ୱର ଆମକୁ ଜୀବନ ଦେଇଛନ୍ତି, ସବୁଠାରୁ ମନୁଷ୍ୟ ଜନ୍ମ ଅମୂଲ୍ୟ ଜନ୍ମ ଏବଂ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ ଚଳିବା ଉଚିତ। କାହା ସହିତ ମନମାଳିନ୍ୟ ହେଇ ଝଗଡ଼ା କରିକି ଚଳିବା ଉଚିତ ନୁହଁ। ସମସ୍ତେ ମିଳିମିଶି ଚଳିବା ଉଚିତ। ଏହି ପ୍ରକାରର ଚିନ୍ତାର ଶୈଳୀ ନେଇ ଏମାନେ ବଞ୍ଚିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଏମାନଙ୍କର ଖାସ୍ କରିକି କାହା ସହିତ ଗଣ୍ଡଗୋଳ ହୁଏ ନାହିଁ, ବିବାଦ ହୁଏ ନାହିଁ। ଏମାନେ କରିବାକୁ ଚେଷ୍ଟା କରନ୍ତି ନାହିଁ। କଦାଚିତ କ୍ୱଚିତ ହିଁ ଏମାନଙ୍କ ବିବାଦ ହୋଇଥାଏ ଅନ୍ୟମାନଙ୍କ ସହିତ। ଏମାନଙ୍କର ଏଇ ଚିନ୍ତାଧାରା ଯୋଗୁଁ ଏମାନେ ନିଜ ଜୀବନରେ ସୁଖ ଶାନ୍ତିରେ ରହିଥାନ୍ତି। ଏମାନେ ସାମାନ୍ୟ ଭାବରେ, ସାମାନ୍ୟ ଢଙ୍ଗରେ ଜୀବନଯାପନ କରନ୍ତି, କିନ୍ତୁ ଏଇ ଜୀବନରେ ମଧ୍ୟ ଏମାନେ ସୁଖ ଶାନ୍ତିରେ ଜୀବନ ବଞ୍ଚନ୍ତି। ଏବେ ଆସନ୍ତୁ ଜାଣିବା, ଯେଉଁମାନଙ୍କ ହାତରେ ଏଇ ସିପ୍ର ଚିହ୍ନ ଅଛି ବା ଯେଉଁମାନଙ୍କର ହାତରେ ଏଇଭଳି ଭାବରେ ଚିହ୍ନ ଅଛି, ସେମାନେ କିପରି। ଦେଖନ୍ତୁ, ଯେଉଁମାନଙ୍କ ହାତରେ ଏଇଭଳି ଚିହ୍ନ ଅଛି, ସେ ପ୍ରକାରର ବ୍ୟକ୍ତିମାନେ କଳାତ୍ମକ ବ୍ୟକ୍ତି। ଏମାନଙ୍କ ଭିତରେ ଗୋଟେ ଆର୍ଟିଷ୍ଟ ସବୁବେଳେ ଥାଏ। ଏମାନେ କଳାରେ ଅତ୍ୟନ୍ତ ନିପୁଣ। ଏପରି ବ୍ୟକ୍ତିମାନେ ସାଧାରଣତଃ ଭାବରେ ସରଳ ହୃଦୟର, ଖୋଲା ମନର ମଣିଷଟିଏ। ଆପଣ ଏମାନଙ୍କୁ ସାମ୍ନାରୁ ଦେଖିବେ ଯାହା, ସେମାନେ ଅନ୍ତର ମନରୁ ମଧ୍ୟ ଠିକ୍ ସେୟା। ମାନେ ମନରେ ଗୋଟେ ଆଉ ବାହାରେ ଗୋଟେ, ଏମାନେ ଏଭଳି ନୁହନ୍ତି। ଏପରି ବ୍ୟକ୍ତିମାନେ ନିଜ ମନ ଭିତରେ କିଛି କଥା ଲୁଚେଇକି ରଖନ୍ତି ନାହିଁ। ଏପରି ବ୍ୟକ୍ତିମାନେ ସାଧାରଣତଃ ଭାବରେ ଅତ୍ୟନ୍ତ ଭାବୁକ ହୋଇଥାନ୍ତି, ଇମୋସନାଲ୍ ହୋଇଥାନ୍ତି। ଅନ୍ୟ କାହାର ଦୁଃଖ ଦେଖି ଏମାନେ ସହିପାରନ୍ତି ନାହିଁ। ଯଥା ସମ୍ଭବ ପ୍ରୟାସ କରନ୍ତି ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଆଉ ଏମାନଙ୍କର ଏଇ ଯେଉଁ ଗୁଣ ପାଇଁ ଏମାନେ ବେଳେବେଳେ ମଧ୍ୟ ହଇରାଣରେ ପଡ଼ନ୍ତି। କାହିଁକିନା ଦେଖନ୍ତୁ, ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ଯଦି ଅନ୍ୟର ଦୁଃଖ ଦେଖି ଆମେ ଅଧିକ ଚିନ୍ତିତ ହେବା, ତେବେ ଲୋକମାନେ ମଧ୍ୟ ଆଜିକାଲି ଆପଣଙ୍କର ଫାଇଦା ଉଠାଇବାକୁ ପଛେଇବେନି। ଅନ୍ୟର ଦୁଃଖରେ ଶୋକ ପ୍ରକାଶ କରିବା ଉଚିତ। ଏହା ହିଁ ତ ମାନବୀୟ ଗୁଣ। ଏ ଗୁଣଟା ନିଶ୍ଚିନ୍ତ ଭାବରେ ଆମ ପାଖରେ ରହିବା ଦରକାର। କିନ୍ତୁ ଅଧିକ ଯଦି ରହିବ, ତେବେ ଲୋକମାନେ ମଧ୍ୟ ଆପଣଙ୍କର ଫାଇଦା ଉଠାଇବାକୁ ପଛେଇବେନି। ଏମାନେ ଜୀବନରେ ପ୍ରେମ ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତି। ଭଲ ପାଇବା ଦିଅନ୍ତି ଏବଂ ଭଲ ପାଇବା ମଧ୍ୟ ଆଶା କରନ୍ତି। ମାନେ ନିଜର ଲାଇଫ୍ ପାର୍ଟନରକୁ ଅତ୍ୟଧିକ ଭଲ ପାଆନ୍ତି। ସେମାନଙ୍କ ପାଇଁ ଏମାନେ କିଛି ବି କରିପାରନ୍ତି। ଏମାନଙ୍କ ପାଖରେ ସାଧାରଣତଃ ଭାବରେ ସମର୍ପଣର ଗୋଟେ ଭାବ ଥାଏ, ଫୁଲ୍ଲି ଡେଡ଼ିକେଟେଡ଼। ଏମାନେ ଜୀବନରେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରନ୍ତି। ମାନେ ବାପାଙ୍କ ପ୍ରତି କର୍ତ୍ତବ୍ୟ କରନ୍ତି, ମା ପ୍ରତି ମଧ୍ୟ ଯଥେଷ୍ଟ କର୍ତ୍ତବ୍ୟ କରନ୍ତି। ଭାଇ ଭଉଣୀଙ୍କ ପ୍ରତି ମଧ୍ୟ ନିଜର କର୍ତ୍ତବ୍ୟ କରନ୍ତି, ଠିକ୍ ସେହିପରି ନିଜର ପତ୍ନୀ, ଛୁଆ ପିଲାଙ୍କ ପାଇଁ ମଧ୍ୟ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତି। କହିବାକୁ ଗଲେ ଦାୟିତ୍ୱବାନ ମଣିଷଟିଏ। ଏମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ନିଜ କାମ ପ୍ରତି ମଧ୍ୟ ଏମାନଙ୍କର ଫୋକସ୍ ବହୁତ ମଜବୁତ। ସାଧାରଣତଃ ଭାବରେ ଏମାନଙ୍କୁ ରାଗ ଏତେ ଜଲ୍ଦି ଆସେନି, କିନ୍ତୁ ଯଦି ଏମାନଙ୍କୁ ରାଗ ଆସିବ, ତେବେ ତାହେଲେ ଏମାନଙ୍କୁ ଆଉ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ିବ। ଏପରି ବ୍ୟକ୍ତିମାନେ ସାଧାରଣତଃ ଭାବରେ ଦେଖିବାକୁ ଗଲେ ଜନ୍ମଜାତ କଳାକାର। ଗୋଟେ କଳାକାର ଏମାନଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଲୁକ୍କାୟିତ ଭାବରେ ଅଛି। ନିଜର ବ୍ୟବସାୟ ଆଉ କର୍ମକ୍ଷେତ୍ରକୁ ଛାଡ଼ିଦେଲେ ଏମାନଙ୍କ ଭିତରେ ଏମିତି କିଛି ଗୋଟେ ଗୁଣ ଅଛି, ଯେଉଁ ଗୁଣ ପାଇଁ ଏମାନେ ଦିନେ ନା ଦିନେ ସୁଖ୍ୟାତି ଏବଂ ସୁନାମ ଅର୍ଜନ କରନ୍ତି। ଦେଖିବାକୁ ଗଲେ ଏମାନଙ୍କର ଭାଗ୍ୟ ମଧ୍ୟ ଅତି ପ୍ରବଳ ଭାବରେ ଏମାନଙ୍କୁ ସପୋର୍ଟ କରିଥାଏ। ଲକ୍ 100% ଏମାନଙ୍କୁ ସପୋର୍ଟ କରେ ପ୍ରତ୍ୟେକ କାର୍ଯ୍ୟରେ। ଶତ୍ରୁତା ଆଚରଣ କରିବା ପୂର୍ବରୁ ଏମାନଙ୍କ ପ୍ରତି ଟିକେ ଭାବିଚିନ୍ତି କରନ୍ତି। କେଉଁଠି ନା କେଉଁଠି ଶତ୍ରୁ ନିଶ୍ଚିନ୍ତ ଭାବରେ ଦମନ ହେବେ, ଯଦି ଆପଣଙ୍କ ପାଖରେ ଲୋକ ସମର୍ଥନ ଅଛି, ଆପଣଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି। ତେବେ ଆଶା କରୁଛି ଆପଣମାନେ ମଧ୍ୟ ଠିକ୍ ଏଇଭଳି ଭାବରେ ମୋର ଏଇ ଚ୍ୟାନେଲକୁ ସପୋର୍ଟ କରିବେ, ଭଲ ପାଇବା ଦେବେ। ତେବେ ଆଶା କରୁଛି ଆପଣମାନେ ମଧ୍ୟ ମୋ ଏଇ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥିବେ, ଏମିତି ସପୋର୍ଟ କରୁଥିବେ। ଏବଂ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।